শ্রীমদ্ভাগবত। ওম নমো ভগবতে বাসুদেবায়। শ্রীমদ্ ভাগবত ষষ্ঠ স্কন্ধ নবম অধ্যায়। নবমে ইন্দ্র বিশ্বরূপ মুଣ୍ଡ কাটন্ତେ କରି କୋପ। ତା ପିତା ଜନ୍ମାଇଲା ପୁତ୍ର ଯାହାର ନାମ ହେଲା ବୃତ। ବାଦରାୟଣୀ ଉବାଚ ଶୁଣ ପରୀକ୍ଷ ନୃପବର। ବିଶ୍ୱରୂପର ତିନି ଶିର ଏକ ମୁଖରେ ସୋମପାନ କରଇ ସେହୁ ପ୍ରତିଦିନ। ଦ୍ୱିତୀୟ ସୁରାପାନ କରେ ଅନଭକ୍ଷଇ ତୃତୀୟରେ। ସେ ବିଶ୍ୱରୂପ ବିନୟରେ ଦେବଗଣଙ୍କୁ ଉଚ୍ଚ ସ୍ୱରେ ଡାକି ଦିଅଇ ହବିର୍ଭାଗ। ଯେଣୁ ସେମାନେ ପିତୃବର୍ଗ ଦେବମାନଙ୍କ ତହୁଁ ଆଣି ଯଜ୍ଞର ଭାଗ ନୃପମଣି। ଦେଲା ଅସୁର ମାନଙ୍କରେ ଯଜ୍ଞ ଭାଗକୁ ପରୋକ୍ଷରେ। ଯଦ୍ୟପି ଦେବେ ପିତା ତାର ତାହାଙ୍କୁ କରି ଅନାଦର। ମାତୃପକ୍ଷରେ ସ୍ନେହ କରି ଏମନ୍ତ କର୍ମ ସେ ଆଚରି। ଏମନ୍ତ ଦେବଙ୍କ ହେଳନ ଦେଖି ତାହାର ମଘବାନ। ସଭୟେ ହୋଇ ଖରତର ରୋଷେ ଛେଦିଲେ ତାର ଶିର। ଯେ ମୁଣ୍ଡେ କରେ ସୋମପାନ ତାହାକୁ କରନ୍ତି ଛେଦନ। ଜନ୍ମିଲା ହୋଇ ପକ୍ଷୀ ଏକ ନାମ ତା ହୋଇଲା ଚାତକ। ସୁରା ପାଇ ଯେଉଁ ମସ୍ତକ ଛେଦନ୍ତେ ସେ ହେଲା ଚଟକ। ଅନଭୋଜି ମସ୍ତକ ତାର ହୋଇଲା ଚିତିର ଆକାର। ଏମନ୍ତେ ସେ ବିଶ୍ୱରୂପର ଇନ୍ଦ୍ର ଛେଦିଲେ ଯହୁଁ ଶିର। କର ଅଞ୍ଜଳି ପ୍ରସାରୀଣ ବ୍ରହ୍ମ ହତ୍ୟା କଲେ ଗ୍ରହଣ। ଆତ୍ମାର ବିଶୁଦ୍ଧି ନିମନ୍ତେ ବିଭାଗ କରି ଏହି ମତେ। ସ୍ତ୍ରୀ ଭୂଜଳ ଦ୍ରୁମଠାରେ ଅର୍ପିଲେ ଏମନ୍ତ ପ୍ରକାରେ। ଭୂମି ଘେନିଲେ ଭାଗ ଚାରି ଖାତ ପୂରଣ ବର କରି। ବ୍ରହ୍ମ ହତ୍ୟା ତେଣୁ ସରେ ଅଦ୍ୟାପି ଦିଶଇ ଭୂମିରେ। ଦ୍ରୁମେ ଯେ ଚାରି ଭାଗ ନେଲେ ଛେଦନେ ବଢ଼ି ବାରବରେ। ନିର୍ଯାସ ରୂପେ ଏହାଙ୍କର ପାପ ଦିଶଇ ନୃପବର। କାମ ବଶରେ ସ୍ତ୍ରୀ ଜନ ସମ୍ଭୋଗୀ ହେବେ ପ୍ରତିଦିନ। ଏ ରୂପେ ବରକୁ ପାଇଣ ଚାରି ଭାଗ କଲେ ଗ୍ରହଣ। ରଜ ରୂପରେ ପ୍ରତି ମାସ ଏବେ ହେ ପାପ ହୋଏ ଦୃଶ୍ୟ। ମିଶି ବଢ଼ି ଭାବରେ ଜଳ ଘେନିଲା ଚାରି ଭାଗ ମଳ। ସେ ପାପ ବୁଦ୍ବୁଦ ଫେନରେ ଅଦ୍ୟାପି ଦିଶଇ ସଂସାରେ। ସେହି ଫେନକୁ ପକାଇଲେ ଜଳର ପାପ ନାଶେ ଭଲେ। ଏମନ୍ତ ପ୍ରକାରେ ହେ ନୃପ ହରି କଳ୍ପିତ ହେଲା ପାପ। ଏ ଅନନ୍ତରେ ସେ ତ୍ୱଷ୍ଟାର ଯେଣୁ ହତ ହେଲା କୁମର। ପୁତ୍ର ଶୋକରେ ଦୁଃଖୀ ହୋଇ ଇନ୍ଦ୍ରର ଶତ୍ରୁ ବୃଦ୍ଧି ପାଇଁ। ହୋମ ଆରମ୍ଭକୁ ବିଚାରି ବୋଲନ୍ତି ଅତି କ୍ରୋଧ କରି। ଇନ୍ଦ୍ରର ଶତ୍ରୁ ହେଉ ଜାତ ବେଗେ ଇନ୍ଦ୍ରକୁ କରୁ ହତ। ଏମନ୍ତ ବୋଲୁ ସେ ବଚନ କେବେ ଆହୁତି କଲା ଦାନ। ପୁରୁଷେ ତହିଁରୁ ବାହାର ରୂପତା ଅତି ଭୟଙ୍କର।
ଯୁଗାନ୍ତ କାଳ ହିଁ ଯେ ମନ୍ତ, ପ୍ରାଣୀ କି ଯେ ସନେ କୃତାନ୍ତ। ଦିନକୁ ଦିନ ଅତି ଘୋର, ବଢ଼ଇ ବିଶ୍ୱରୂପ ତାର। ଦଗ୍ଧଗିରି ପ୍ରାୟେ ହୋଇ, ତାହାର ଶରୀର ଦିଶଇ। କାନ୍ତି ତାହାର ବିରାଜଇ, କଳ୍ପାନ୍ତ ମେଘ ପ୍ରାୟ ହୋଇ। ତପତ ତମ୍ବା ଶିଖା ଜେହ୍ନେ, କେଶତା ଦିଶଇ ତେସନେ। ମଧ୍ୟାହ୍ନ ରବି ପ୍ରାୟ ହୋଇ, ବେନିଲୋଚନ ବିରାଜଇ। ଅନଳ ତେଜ ପ୍ରାୟ ତାର, ଏମନ୍ତ ଶୂଳ ଧରି କର। ବୁଲାଇ ଅତି ଖରତର, ଶବଦ କରେ ମହାଘୋର। ନୃତ୍ୟ କରଇ ମତ ହୋଇ, ପାଦେ କମ୍ପାଇ ମହାମହି। ଗିରି ଗୁହା ପ୍ରାୟେ ବଦନ, ତେଣେ କି ପିଉଛି ଗଗନ। ଜିହ୍ୱା ବୁଲାଉଛି ଏ ସନ, ଗିଳିବ ଯେହ୍ନେ ତ୍ରିଭୁବନ। ଦନ୍ତ ଅତି ରୌଦ୍ର ଦିଶଇ, ପୁଣି ହସଇ। ଭୀତ ହୋଇଣ ସର୍ବଜନ, ପଳାନ୍ତି ଘେନିଣ ଜୀବନ। ତ୍ୱଷ୍ଟାର ପୁତ୍ର ଏ ଯେ ପାପ, ଲୋକେ ପାଇଲେ ବହୁତାପ। ପରମ ଦାରୁଣ ଅସୁର, ଏଣୁ ପୁତ୍ର ନାମଟି ତାର। ଇନ୍ଦ୍ର ଦେବଗଣ ସହିତେ, ମିଳିଲେ ତାହାର ଅଗ୍ରତେ। ଯେ ଯାହା ଶସ୍ତ୍ର ଧରି କରେ, ପିଟିଲେ ବୃତ୍ରର ଉପରେ। ଶସ୍ତ୍ର ଯେତେକ ଦେବଙ୍କର, ସବୁ ଗିଳିଲା ସେ ଅସୁର। ଏ ଅନନ୍ତରେ ଦେବଗଣ, ବିସ୍ମୟ ହୋଇ ହତ ଜ୍ଞାନ। କୃଷ୍ଣରେ ମନ ସ୍ଥିର କଲେ, ମହାପୁରୁଷ ଆରାଧିଲେ। ଦେବା ଉବାଚ, ପବନ ଆକାଶ ଯେ ଅଗ୍ନି। ଜଳର ସହିତେ ଅବନି, ବ୍ରହ୍ମା ସହିତେ ଆମ୍ଭେମାନେ। ଉଦ୍ବେଗ ପାଉଅଛୁ ମନେ, ଯାହାକୁ ବଳି ଆମ୍ଭେମାନେ। ଦେଇଣ ସେବୁ ଅନୁକ୍ଷଣେ, ଯେ କାଳ ଅନ୍ତକ ବୋଲାଇ। ସେ ଯାହା ଠାରୁ ଭୟ ପାଇ, ସେ ପ୍ରଭୁ ଆମ୍ଭର ଶରଣ୍ୟ। ହୁଅନ୍ତୁ ଅଖିଳ କାରଣ, ଯେ ଅବିସ୍ମିତ ପୂର୍ଣ୍ଣ କାମ। ପ୍ରଶାନ୍ତ ସର୍ବଭୂତେ ସମ, ଏମନ୍ତ ଯେ ପରମେଶ୍ୱର। ତାହାଙ୍କୁ ତେଜି ଯେଉଁ ନର, ଅନ୍ୟରେ ପଶଇ ଶରଣ। ତାହାଙ୍କୁ ମୂର୍ଖ ବୋଲି ଜାଣ, ଶ୍ୱାନ ପୁଚ୍ଛକୁ ଧରି କରେ। ଅଗମ୍ୟ ସିନ୍ଧୁ କେହୁ ତରେ, ନୌକା ରୂପେଣ ସଂସାର। ଶୃଙ୍ଗରେ ବାନ୍ଧିଣ ଯାହାର, ମନୁଜେ ମତେ ଦୁର୍ଗୁତରି। ଯାହାର ପ୍ରସାଦରୁ କରି, ଏମନ୍ତ ଯେଉଁ ମହାବାହୁ। ତାରିବେ ବୃତାସୁର ତହୁଁ, ପୂର୍ବେ ସ୍ୱୟମ୍ଭୁ ପଡ଼ି ଜଳେ। ବାତେ ଉଲ୍ଲୋଳ ଉର୍ମିମାଳେ, ତେଣେ ଶବଦ ମହାଘୋରେ। ରଖିଲା ଯେ ନାଭି କମଳେ, ସେ ଏକ ସଙ୍ଗେ ନାହିଁ କେହି। ସେ ଭୟୁ ରଖିଲା କଜେହି, ତୁରନ୍ତ ପାପ ଯେ ଦାରୁଣ। ତହୁଁ ରଖନ୍ତୁ ନାରାୟଣ, ଯେ ଏକ ଈଶ୍ୱର ଅଟଇ। ମାୟାରେ ଆମ୍ଭକୁ ସର୍ଜଇ, ଯାର ପ୍ରସାଦୁ ଆମ୍ଭେମାନେ। କରୁଛୁ ଜଗତ ପାଳନେ, ଯାହାର ମହିମା ପ୍ରସିଦ୍ଧି। ଆମ୍ଭେ ନ ଜାଣୁ ମନ୍ଦ ବୁଦ୍ଧି, ଆମ୍ଭେ ଈଶ୍ୱର ବୋଲି ମାନି। ମୋହରେ ଯେ ସନେ ଅଜ୍ଞାନୀ, ଶତ୍ରୁର ଠାରୁ ଆମ୍ଭେମାନେ। ଦୁଃଖ ପାଇଲୁ ଅନୁକ୍ଷଣେ, ଋଷି ମନୁଷ୍ୟ ପଶୁ ଆଦି। ସଂସାରେ ଯେତେକ ପ୍ରସିଦ୍ଧି,
ଯେ ପ୍ରଭୁ ଧରି ଅବତାର ଖଣ୍ଡନ୍ତି ଦୁଃଖକୁ ଆମ୍ଭର ଆମ୍ଭେଟି ସର୍ବେ ଅରକ୍ଷିତ ରଖନ୍ତୁ ସେ ପ୍ରଭୁ ଅଚ୍ୟୁତ ସେ ଯୁଗେ ଯୁଗେ ରକ୍ଷା କରୁ ଯାର ମହିମା ମହାମେରୁ ପରମ ପ୍ରଧାନ ପୁରୁଷ ଅଖିଳ ସଂସାରର ଈଶ ଅଖିଳ ଜନଙ୍କ ଶରଣ ଏମନ୍ତ ଯେଉଁ ନାରାୟଣ ଆମ୍ଭେ ତାହାଙ୍କର ଶରଣ ଆମ୍ଭଙ୍କୁ କରନ୍ତୁ କଲ୍ୟାଣ। ଶ୍ରୀ ଶୁକ ଉବାଚ ଦେବଙ୍କ ସ୍ତୁତି ଏ ବଚନ ଶୁଣି ସନ୍ତୋଷ ଭଗବାନ ପଶ୍ଚିମ ଦିଗେ ହେ ରାଜନ ଆସି ହୋଇଲେ ଉପାସନ ଶଙ୍ଖ ଚକ୍ର ଗଦା କମଳ ଧରିଣ ପ୍ରଭୁ ଆଦି ମୂଳ ଆତ୍ମାର ତୁଲ୍ୟ 16 ଜଣ ସେବୁ ଅଛନ୍ତି ଅନୁକ୍ଷଣ ଶ୍ରୀବତ୍ସ କୌସ୍ତୁଭ ବିନେ ପୂର୍ଣ୍ଣ ହୋଇଣ ସର୍ବଗୁଣେ ଶରଦ କମଳ ଲୋଚନ ଦେବେ ଦକ୍ଷିଣ ହୃଷ୍ଟ ମନ ଇନ୍ଦ୍ରାଦି 10 ଦିଗ ପାଳେ ପ୍ରଭୁଙ୍କୁ ନ ମିଳେ ସକଳେ ଦଣ୍ଡବତ ପଡ଼ି ରାଜନ ସ୍ତୁତି କଲେ ଧୀରେ ଉଠିଣ ଦେବା ଉବାଚ ତୁମ୍ଭେ ବୀର୍ଯ୍ୟ ସର୍ବଯଜ୍ଞର ତୁମ୍ଭଙ୍କୁ କରୁ ନମସ୍କାର ସକଳ ବୟୋଧିକ ତୁମ୍ଭେ ତୁମ୍ଭ ଚରଣେ ନମୁ ଆମ୍ଭେ ଅଖିଳ ଈଶ୍ୱର ଯେ ତୁହି ନମସ୍ତେ ପ୍ରଭୁ ଭାବଗ୍ରାହୀ ତୁ ପୁରୁହିତି ଶ୍ରେଷ୍ଠ ପର ନମସ୍ତେ ପ୍ରଭୁ ଚକ୍ରଧର ନିୟନ୍ତା ତୁହି ତ୍ରିଗୁଣର ତୋହ ଗତି କ୍ରୀଡ଼ା ବିହାର ଏହା ସଂଖ୍ୟା କରିବା ପାଇଁ ବିଧାତା ସମର୍ଥ ନୁହଁଇ हे भगवान वासुदेव नारायण महानुभाव आदि पुरुष सर्वेश्वर केवल जगत आधार परमहंस लक्ष्मीकांत जगजीवन जगन्नाथ हो नाथ परम मंगल परम कल्याणर मूल तु सर्व परम करुण अखिल भूतंक भावन परम जोग समाधि रे भजन विविध प्रकारे परमहंस मुनि गणे सेवंती जाहार चरणे परमहंस धर्म करी अज्ञान दूरे परिहरी एकांत लोकंक आत्मारे प्रभाव जाहार विहरे हेमंत प्रभु तु ईश्वर नमस्ते ब्रह्मांड ठाकुर तोहर महिमा विहार ब्रह्मारे नुहई गोचर हे माया अखिल संसार भो प्रभु भियाण तोहर त्रिगुण घेनी प्रभु तुही सर्जुपाळु संहारु मही भो देव ए माया संसारे त्रिगुणे जड़ी जेउ नरे परतंत्र रे बस होई शुभा शुभ कर्म करई ताहार शुभा शुभ फल तुम्भर तही आदि मूल भो स्वामी तुम्भे आत्माराम सकल कार्य उपशम तु सर्व वस्तुरु बाहार हेमंत मनु चक्रधर तोर विरोध नाही पुण अपरिच्छिन्न तोर गुण संख्यानु हई तो महिमा तोते बाके करिब सीमा वितर्क विकल्प विचार प्रमाण न करे जाहार नाना विचार शास्त्र आदि संसारे जेते का प्रसिद्धि
ଏହା ବିଚାରି ସାଧୁ ଜନେ ତୋତେ ଚିନ୍ତନ୍ତି ଦିବ୍ୟ ଜ୍ଞାନେ କ୍ଷଣକେ ମତି ତାହାଙ୍କର ଭ୍ରମ କରାଉ ଚକ୍ରଧର ସକଳ ମାୟାମୟ ହେଉ ନଟର ପ୍ରାୟ ତୁ ଦେଖାଉ ଯଦ୍ୟପି ଏକ ରୂପ ହୁଅ ନାନା ରୂପକୁ ତୁମ୍ଭେ ବହ ସମ ବିଷମ ବୁଦ୍ଧିଙ୍କର ପ୍ରବେଶ ହେଉ ତୁ ମନର ରଜୁରେ ସର୍ପ ବୁଦ୍ଧି ଜେହ୍ନେ ଏକ ତୁ ଦିଶୁ ଭିନେ ଭିନେ ବିଚାରେ ଏକ ବସ୍ତୁ ତୁହି ସର୍ବ ଈଶ୍ୱର ତୁ ଗୋସାଇଁ ସକଳ ଜଗତ କାରଣ ଶୋଭା ପାଉଛି ସର୍ବଗୁଣ ପ୍ରତ୍ୟେକ ନାମ ରୂପ ଧରି ଲକ୍ଷିତ ହେଉ ନର ହରି ଏକ ତୁ ପରମ ପୁରୁଷ ସକଳ ଠାରୁ ଅବଶେଷ ଭୋନାଥ ମହିମା ତୁମ୍ଭର ଅମୃତ ରସର ସାଗର ତାହା ସ୍ୱାଦ କରି ମନେ ଏକାନ୍ତ ଭକ୍ତ ଯେଉଁ ଜନେ ବିଷୟ ସୁଖ ଲେଶ ଛାଡ଼ି ନିତ୍ୟ ତୋର ସେ ଥାନ୍ତି ବୁଡ଼ି ସର୍ବାତ୍ମା ସର୍ବଭୂତ ପ୍ରିୟ ଭଗବାନ ସ୍ୱରୂପ ହୁଅ ଏ ସର୍ବ ଗୁଣେ ପୂର୍ଣ୍ଣ ହୋଇ କେ ତୋତେ ଜାଣେ ଭାବଗ୍ରାହୀ ଅନବରତେ ସ୍ଥିର ମନ ତୋ ପାଦେ କରି ନିବେଦନ ହେ ମଧୁ ମଥନ ଈଶ୍ୱର ଆତ୍ମା କୁଶଳ ସାଧୁଙ୍କର କମଳ ଚରଣେ ତୁମ୍ଭର ସେବୁ ଅଛନ୍ତି ନିରନ୍ତର ଯେ ପାଦ ପଙ୍କଜରେ ଧ୍ୟାନ ସଂସାରେ ଗତାଗତ ଜନ ନୁହଇ ଯାହାର ପ୍ରସାଦେ ଗତି ଲଭଇ ଅପ୍ରମାଦେ ତ୍ରୈଲୋକ୍ୟ ପ୍ରଭୁ ଭଗବାନ ହେତି ବିକ୍ରମ ତ୍ରିନୟନ ତିନି ଲୋକର ମନୋହର ଅନୁଭାବ ରୂପ ଯାହାର ତୁମ୍ଭ ପ୍ରକୃତିରୁ ଉଦିତ ଏମନ୍ତ ଯେତେକ ଦୈତ୍ୟ ତାହାଙ୍କ କର୍ମ ଭାଗ୍ୟ ଫଳ ଶାନ୍ତି କି କର ଆଦି ମୂଳ ଆତ୍ମମାୟାରେ ସୁର ନର ମୃଗ ସହିତେ ଜଳଚର ଏ ଆଦି ଯେତେକ ପର ଯଥା ଅପରାଧେ ଦଣ୍ଡ କର ଏମନ୍ତ ତୁମ୍ଭେ ଯେ ଈଶ୍ୱର ପୁତ୍ରକୁ ଭୋନାଥ ସଂହର କହିଲୁ ପ୍ରଭୁ ଭାବଗ୍ରାହୀ ଯେବା ତୁମ୍ଭର ଇଚ୍ଛା ହୋଇ ତୋର ତ ନୟ ଆମ୍ଭେ ହୋଇ ଭୋନାଥ ଆମ୍ଭ ପିତା ତୁହି ତୋହର ଚରଣ ନଳିନ ବନ୍ଦୀ କରିଛି ଆମ୍ଭ ମନ ଆପଣା କରି ଆମ୍ଭ ମାନ ରକ୍ଷିଣ ଅଛୁ ଭଗବାନ ଆମ୍ଭଙ୍କୁ ଅନୁକମ୍ପା କରି ଏହା ଦେଖାଅ ନର ହରି ବିଦସ ହାସ ମନୋହର ବଦନ ଇକ୍ଷଣ ତୁମ୍ଭର ଶ୍ରବୁଛି ଯହୁଁ ମଧୁରସ ଅମୃତ ସମପିତ ବାସ ଆମ୍ଭର ତ୍ରାସ ଦୂର କର ଭୋନାଥ ଶରଣ ତୋହର ଉତ୍ପତ୍ତି ସ୍ଥିତି ଯେ ପ୍ରଳୟ ଏହା କାରଣ ତୁମ୍ଭେ ହୁଅ ତୁହି ସକଳ ଜୀବଠାରେ ଥାଉ ଯେ ଅନ୍ତର ବାହାରେ ତୁ ସର୍ବ ମାୟାମୟ ରୂପ ଅଶେଷ ପ୍ରଧାନ ସ୍ୱରୂପ ତୁ ଦେଶ କାଳ ପାତ୍ର ହୋଇ ସକଳ ଠାରେ ଅଛୁ ରହି ସକଳ ସାକ୍ଷୀ ଚକ୍ରଧର ଆକାଶ ଶରୀର ତୋହର ପରମ ବ୍ରହ୍ମ ରୂପ ତୁହି ଥାଉ ତୁ ଆତ୍ମା ରୂପ ବହି ଆମ୍ଭେ ଅଗ୍ନିର କଣା ପ୍ରାୟେ କିସ କହିବୁ ଦେବରାଏ ଆମ୍ଭ ପରମ ଗୁରୁ ତୁହି ତୋ ପାଦ ଶତ ଦଳ ଦୁଇ
বিবিধ পাপ কর্ম মোহে সংসারে যে বাশ্রম হয়ে ছেদই যে দଳ কমଳ ଛାୟାରେ ଆମ୍ଭେ ତାର ମୂଳ ଆଶ୍ରୟ କରି ଆମ୍ଭ ମନ ଅଛି ହେ ପ୍ରଭୁ ଭଗବାନ ଆମ୍ଭର କାର୍ଯ୍ୟ ଆଦି ମୂଳ ଭୋନାଥ କର ତୁ ସଫଳ ଗ୍ରାସୁଛି ବୃତ୍ର ତ୍ରିଭୁବନ ଏହା ସଂହର ଭଗବାନ তেজ আয়ুধ যে আম্ভর নাশুচি পাপি পুত্রাসুর নমস্তে প্রভু শুদ্ধ হংস বিহার হৃদয় আকাশ নমস্তে প্রভু কৃষ্ণ তুহি ব্রহ্মাণ্ডে যার যশ সোহি ভবসাগর পথশ্রম তু তাহা নাশু ভগবান পরম গতি শ্রেষ্ঠতর নমস্তে জগত ঈশ্বর শ্রী শুক উবাচ এ অনন্তরে হে রাজন স্তুতি করন্তে দেবগণ সাদরে স্তুতি শুনি হরি সন্তোষ হেলে দৈত্যারি আনন্দ হই ভগবান দেবଙ୍କୁ ବୋଲନ୍ତି ବଚନ ଶ୍ରୀ ଭଗବାନ ଉବାଚ ତୁମ୍ଭର ସୁବିଦ୍ୟା ସ୍ତୁତିରେ ସନ୍ତୋଷ ହେଲୁ ଦେବବରେ ଯେଉଁ ସ୍ତୁତିର ପରସାଦେ ସ୍ମୃତି ଭକତି ମୋର ପାଦେ তত্ত্বজ্ঞ একান্ত যে মতি মোতহু অন্য নবাঞ্ছন্তি মুহি প্রসন্ন হয়ে যারে কিয়বা দুর্লভ তাহারে গুণরে বস্তু যে দেখন্তি এমন্ত কৃপণ যে ছন্তি সে আত্মা শ্রেয় ন জানন্তি সংসার মোহে সে পড়ন্তি যে বিদ্যাবন্ত এ জগতে সে শ্রেয় চিন্তে মোক্ষ পথে হে ইন্দ্র যাও হরসেণ তুম্ভর হইব কল্যাণ আথর্বণ যে ঋষিবর মাগ তাহাঙ্কর শরীর বিদ্যা তপ ব্রতে যাহার পবিত্র হইছি শরীর যাচঞ্জা তুম্ভে মানে কলে ধর্মজ্ঞ অঙ্গ দেব ভলে অস্থি তাহাঙ্কর আনিব আয়ুধ বজ্র গঢ়াইব বিশ্বকর্মা নির্মিত করি বজ্রকু ধরি বজ্রধারী সে বজ্রে করি বৃত্রাসুর ছেদিব শুণ পুরন্দর মোহর তেজে যুক্ত হই শত্রু নাশিব দেব সাই সে হত হেলে তুম্ভে মানে স্বর্গ লভিব দেবগণে সে তেজ যশ সে আয়ুধ পুଣି লভিব সম্পদ মোর ভকত লোকঙ্কর হিংসা নহিব পুরন্দর ବୋଲଇ ଦାସ ଜଗନ୍ନାଥ ଇନ୍ଦ୍ରକୁ କୃଷ୍ଣ କୃପାଚିତ